दर्शबंधु प्रतिदिन सते सकाले जड़े अतिथि थांती आज मध्य आम सहित जड़े स्पेशल अतिथि अछंती एवं किए तांको परिचय मध्य कराइ देबाकु चाहिबु किंतु से निजो को निजे ही कहबे से तांकर परिचय कण आम सहित अछंती मनोज कुमार पंडा नाट्यकार सर नमस्कार स्वागत करू छु सते सकाल को सर केमती अछंती नमस्कार सर केमती अछंती प्रथमे कोन भलो अछि सकाल तो सतेज ना तनु सतेज अछि हु अच्छा बहुत ही सुंदर लागिला आपनकर आरंभटा सर सर आपनो निजो को केमती प्रेजेंट करिवे निजो को प्रेजेंट करिवे माने एग्जैक्टली मु बुझी पमनी आपनक थाडा माने सर आपनकर माने जो काम को आपन केमती दर्शक मानन कहिवे आपन जडे नाट्यकार सेई ढंगी रे आमे टिके जानिया बुझनबो आपनक दर्शक माने मते जानि चंदी ओडिशार पूर्वपल्ली रे फुल आनी फुलवाणी कहले फुल आनी फुलवाणी रु सिंदूर हजिला टिकिली कहले दर्शक कही पारे लेखक किए मनोज पंडा तेणु मत लोक जानी हाँ मैंने डाकी आउ किसी मो तरफ दर्शक को कह तेणु आपत जेमती स्कोप देबे जेमती पचारीबे आपन मानको उत्तर देबा पई सर आपन जो दुईटी नाटक कथा कहिले जे नाटक कथा आसीले आपन को ना समस्त बुझी जानती सर ए जो नाटक गुडी कर ना सर काहे के एम्ती थाए खराब लागुची ना ना सुंदर लागुची सर माने गोटे जणे इंटरेस्ट हो माने नाटक गुटी देखिया पई एवं जाडीबा पई सर एम्ती ना काहे के दिया होवे एग्जैक्टली कथा होजी आज्ञा आगे छोट छोट आगे जो ऐतिहासिक नाटक थिला काल्पनिक नाटक थिला तापर के आमे सामाजिक नाटक को आसिलु सामाजिक नाटक को जो आसिलु छोटिया छोटिया ना थिला जमती भिंडे घर मुठाई चाउल गोटे पैसा तापर गोटे लिरिकाली ना रो परिवर्तन प्राय मु भावुची मुँ आनली माने मोर निर्देशक असुरमोचन महांति मु आम नाटक करूँ ओडिशा पेरारे मो बहु पढ़ लक्ष्मीपुराण से ना दीटा सृष्टि है सिंदूर हजिला टिकिली फुल आनी फुलवाणी एमती तापर मु तो से ना एगार अक्षर कौन तो सुट करगला से नाटक हिटाला एगार अक्षर चलला जमी झुमका हजिला झाऊमणी बंधु बांधे बंधु बांधती एमती अनेक नाटक एगार अक्षर चलला तेणु लोक को भल लगला लिरिकाली आगे लोक बुझी जावा दरकार मुझे नाटक ना देवी जारज परशुराम जारज परशुराम कहले आम बुझीपर एजुकेटेड मास बुझीपर साधारण गरीब टे रिक्सा जी टाणु मूल लगुच व्हाट इज दि मीनिंग ऑफ जारज परशुराम नाटक गणमाध्यम मुझे आसी मत पचारे मुझे गणकवि एरिया मो घर हूँ कटक जिला महांगा थाना जो महांगा हूँ कला साहित्य संस्कृति एंतुड़ी छाल ओडिशार प्रथम नाटक बाबाजी नाटक लेखा जाता महांगारे जार नाट्यकार थे आदि नाट्यकार जगनमोहन लाल गणकवि वैष्णवपाणी बाग्मी विश्वनाथ कर पल्लीकवि नंदकिशोर बल माने एमती अनेक अनेक युग पुरुष को जन्म दे महांगा माटी धन्य जमती आपणकर टेम्स नदी धन्य शेक्सपियर को जन्म दे विरूपा मध्य धन्य एमती महामनीषी मान को जन्म दे से अंचल जेहेतु मुसी तेणु मु बुझी जात्रा नाटक कहले गणमाध्यम को बुझाए गणकवि ये पपुलार होते गणकवि वैष्णवपाणी लेखा जे सी लिखुले मानने निहाती निच्छक ओडिया गाउनी शब्द से जगार कवि सम्राट उपेन्द्र भंज जो क्लिष्ट साहित्य लिखुले कि अन्न मान जो क्लिष्ट साहित्य लिखुले वैष्णवपाणी कितु जमी गोटे गीत मानने मुझे कौच गणकवि वैष्णवपाणी तो अनेक अच्छी जे तो पालिता माता रति पति करी छाती रे राती रे पकाई थिला परकाश जो होइला देशरे शेषे शुणी माइपो है माइपो वार्डा समेत बुझीपारे मानने परीक्षा गणकवि वैष्णवपाणी गीत लिखी न के न जसा रे रसा ओसा पकाई किंपाई करी कराइबु लोक ओसा न दुने अठर दुई काटी विचारिबु सही तो अंगे मो अंग मिसा दुई अठर दुई गले सो तो अंगे मो अंग मिसा न तीरी सतईस ईसमुखी बेगे आस न चौ छतीस पाटे के नथिबे तोपरी जोसा
ଏ ହେଉଛି ବୈଷ୍ଣବପାଣୀଙ୍କର ଲେଖା। ତେଣୁ ଗଣମାଧ୍ୟମକୁ ଯେଉଁ ଲେଖା ଟଚ୍ କରେ, ଯେଉଁ ଲେଖା ଛୁଇଁ ଯାଏ ଲୋକଙ୍କୁ, ସେ ଲେଖା ନିଶ୍ଚିନ୍ତ ଅମର ହୋଇ ରୁହେ। ତେଣୁ ଆମେ ଯାତ୍ରା ନାଟକ ଲେଖିଲା ବେଳେ ପ୍ରାୟ ମୁଖ୍ୟତଃ ଦୃଷ୍ଟି ଦେଇଥାଉ କି ଆଗେ ଲୋକଙ୍କୁ ଟାଇଟଲ୍ଟା ଟଚ୍ କରୁ। ଟାଇଟଲ୍ଟା ଟଚ୍ କଲେ ଲୋକ ଆମ ଗେଟ୍ ଭିତରକୁ ପଶିବେ। ଗେଟ୍ ଭିତରକୁ ପଶି ସାରିଲା ପରେ ତାପରେ ଆମେ ତାଙ୍କୁ କେମିତି କାହାଣୀରେ ବାନ୍ଧିବା, ସଂଳାପରେ ବାନ୍ଧିବା କି ନିର୍ଦ୍ଦେଶନାରେ ବାନ୍ଧିବା, ସେଇଟା ଆମ ରେସ୍ପନ୍ସିବିଲିଟି। ତେଣୁ ଆଗେ ଲୋକଙ୍କୁ କିଛି ଟାଣିବା ପାଇଁ କିଛି ଭଲ କଲୋକାଲି ଟାଇଟେଲ୍, ଯେଉଁଟାକି ଧରିବ ଲୋକଙ୍କୁ, ହଠାତ୍ ମନେ ରହିଯିବ, ସେମିତି କିଛି ଟାଇଟେଲ୍ ଆମେ ପସନ୍ଦ କରୁ, ଲୋକ ହିଁ ପସନ୍ଦ କରିଛନ୍ତି। ସାର୍ ଲାଗୁଛି ଏମିତି ଯେ ବାହାଙ୍ଗା ମାଟିର କିଛି ଖାସିୟତ ଅଛି, କାହିଁକି ନା ଆପଣ ନିକଟରେ ଜାଣିଥିବେ ପଦ୍ମଶ୍ରୀ ରଜତ କର ମଧ୍ୟ ବାହାଙ୍ଗା ମାଟିରୁ, ସଂସ୍କୃତି ସମ୍ପନ୍ନ ବାହାଙ୍ଗା ମାଟି, କେତେ ଗର୍ବିତ ଅନୁଭବ କରନ୍ତି ଆପଣ? ମୋର ନାଟକରେ ଗୋଟେ ସଂଳାପ ଥିଲା, ମୋର ନାଟକରେ ସଂଳାପ ଥିଲା, ସେ ଯେଉଁ ପୁଅ ନିଜ ବାପ ମାଆର ନୁହଁ ସେ ପୁଅ ଦୁନିଆରେ କାହାର ନୁହଁ, ଯେଉଁ ପୁଅ ନିଜ ଗାଁର ନୁହଁ ସେ ପୁଅ ଦେଶର ନୁହଁ। ମୁଁ ଆଗେ ପ୍ରଥମେ ମୋ ଗାଁର ପୁଅ, ମୋ ମାହାଙ୍ଗାର ପୁଅ, ମୋ ମାହାଙ୍ଗାର ମାଟି ମୋ ପାଇଁ ବଡ଼ଦାଣ୍ଡର ମାଟି, ମୋ ବିରୂପା ନଈର ପାଣି ହେଉଛି ମୋ ପାଇଁ ନରେନ୍ଦ୍ର ପୋଖରୀର ପାଣି, ମୋ ମାହାଙ୍ଗାବାସୀଙ୍କର ବିଚାର ହେଉଛି ମୋ ପାଇଁ ମୁକ୍ତିମଣ୍ଡପର ବିଚାର। ତେଣୁ ରାଜା ହୁଅ, ମନ୍ତ୍ରୀ ହୁଅ, ଯେତେ ବଡ଼ ହୁଅରେ ମା ପାଖେ ପରିଚୟ କେବଳ ତା ପୁଅରେ। କଥାଟା ଶୁଣିଲେ ନା ଅନ୍ୟମନସ୍କ ଅଛନ୍ତି ଯେ ରାଜା ହୁଅ, ମନ୍ତ୍ରୀ ହୁଅ, ଯେତେ ବଡ଼ ହୁଅରେ ମା ପାଖେ ପରିଚୟ କେବଳ ତା ପୁଅରେ। ମାହାଙ୍ଗା ହେଉଛି ମୋ ମା ଆଉ ମୁଁ ତା ପୁଅ। ତେଣୁ ସବୁ ପୁଅମାନେ ମାଆକୁ ନେଇ ଗର୍ବ କରନ୍ତି, କାରଣ ମା ଦଶ ମାସ ଦଶ ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ପୁଅଟାକୁ ଯେଉଁ ଦୁନିଆର ଆଲୋକ ଦେଖାଏ, ସେମିତି ମୋ ମାହାଙ୍ଗା ମାଟି ମୋତେ ଚାକିରି, ସରକାରୀ ଚାକିରିରୁ ଟାଣି ଆଣି ଜଣେ ନାଟ୍ୟକାର ଭାବରେ ପ୍ରତିଷ୍ଠା କରିଛି। ଗୋଟାଏ ସରକାରୀ ଚାକିରି ନୁହେଁ, ବିଭିନ୍ନ ସରକାରୀ ଚାକିରିକି ମୁଁ ପ୍ରତ୍ୟାଖ୍ୟାନ କରି ଏ ଲାଇନ୍ରେ ପାଦ ଦେଇ ମିନିମମ୍ 100ରୁ ଉର୍ଦ୍ଧ୍ୱ ଯାତ୍ରା ନାଟକ ଲେଖିଛି। ତେବେ ମନୋଜ, କେବେ ମନକୁ ଆସିଲା ଏମିତି ନାଟକ କରିବି, ଷ୍ଟେଜ୍ ପ୍ରୋଗ୍ରାମ୍ କରିବି କି ଲେଖା ଲେଖି? ଟିକେ ଆଗରୁ କହୁଥିଲି ସେଇ କଥା, ଛୁଆଦିନେ ଆମ ଅଞ୍ଚଳ ହେଉଛି ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଶେଖ ମତୁଲୁ ବୋଲି ସେ ଯେଉଁ ସ୍ୱର୍ଗତ ଶରତ କୁମାର କରେ, ଏମାନେ କ'ଣ କରନ୍ତି ନା ବୈଷ୍ଣବପାଣୀ ଜୟନ୍ତୀ କରନ୍ତି, ଗଣକବି ବୈଷ୍ଣବପାଣୀ ଜୟନ୍ତୀ। ଯେଉଁ ଗଣକବି ବୈଷ୍ଣବପାଣୀ ଜୟନ୍ତୀ ହୁଏ, ଆମେ ସବୁ ପିଲା ଆମେ ସବୁ ଯାଉ ଯାତ୍ରା ଦେଖିବାକୁ, ଗୀତି ନାଟ ଦେଖିବୁ, ଆଗରେ ସପ ପକାଇ ଅଖା ପକାଇ ବସି ଦେଖୁ, ସେଠୁ ଦେଖି ଆସି ଆମ ସମସାମୟିକ ଛୁଆଙ୍କୁ ଧରି ଆମେ ବି ବତାରେ ଖଣ୍ଡା ତିଆରି କରି ତଡ଼ରଡ଼ ଝେ ଆମେ ବି କରୁ। ତ ଏମିତି ଗୋଟେ ଥିଲା। ତାପରେ ଆମର ଯିଏ ମୋ ବାପା ବିଷ୍ଣୁଚରଣ ପଣ୍ଡା ସରକାରୀ ଚାକିରି କରିଥିଲେ ଅଛନ୍ତି, ମୋ ବାପା, ମୋ ଦାଦା ଯିଏ ନାରାୟଣ ବରାଳ, ଏମାନେ ସବୁ ମିଶିକି ରଙ୍ଗାଧର ନାୟକ ଆମର ଶିକ୍ଷକ, ଏମାନେ ସବୁ ଗୋଟେ କ୍ଲବ କରିଥିଲେ, ଲକ୍ଷ୍ମୀନାରାୟଣ କ୍ଲବ। ଲକ୍ଷ୍ମୀନାରାୟଣ କ୍ଲବ କରୁ କରୁ ସେମାନଙ୍କର ବହି ଲେଖିବା, ସେମାନଙ୍କର ଯେଉଁ ଚାନ୍ଦା ଆଦାୟ କରିବା, ଡ୍ରାମା ଫାମା ଯେଉଁ ହୁଏ ପ୍ରତିବର୍ଷ, ମୁଁ ତା ଦେହରେ ଆଗଧାଡ଼ିର ସୈନିକ। ତ ହଉ ହଉ, ଆସ୍ତେ ଆସ୍ତେ ସେ ଦାଦାଙ୍କର କ'ଣ ଟ୍ରାନ୍ସଫର୍ ହେଇଗଲା, ସେ କହିଲେ ତମେ ଡାଇରେକ୍ସନ୍ କର ମନୋଜ ଗୋଟେ ନାଟକ ଠାକୁରାଣୀ ପାଖେ, ମୋ ଗାଁ ବୁଢ଼ୀଯାକୁ ଏଇ ଠାକୁରାଣୀ ପାଖେ ମଞ୍ଚସ୍ଥ ହେଲା। ମୁଁ ଡାଇରେକ୍ସନ୍ କଲି, ଡାଇରେକ୍ସନ୍ କିଏ କେତେ ବାଟ ମୁଁ ଜାଣିନଥିଲି, ମୁଁ ଦେଖି ଦେଖିକିରି ଯାତି କଲି, ଭଲ ହେଲା, ସମସ୍ତେ ପ୍ରଶଂସା କଲେ। ତାପରେ ଗୋଟେ କ'ଣ ମନରେ ହେଲା, ତାପରେ କଲେଜ କ୍ୟାରିୟରରେ କାର୍ତ୍ତିକ ରଥ, ନାଟ୍ୟକାର କାର୍ତ୍ତିକ ରଥଙ୍କ ସହିତ ମୋର ସମ୍ପର୍କ, ତ ପାର୍ବତୀ ଘୋଷ ମୋତେ ଦେଇଥିଲେ, ସମ୍ମାନିତ କରିଥିଲେ ଆର୍ଟିଷ୍ଟ ହିସାବରେ କଲେଜରେ। ତ ଏମିତି ଯୁବାଣୀ ଫୁବାଣୀ ପାଇଁ ଟିକେ ଟିକେ ଲେଖାଲେଖି କରୁଥିଲି। ତାପରେ ହଠାତ୍ ଗୋଡ଼ ଆକ୍ସିଡେଣ୍ଟ ହେଇଗଲା, ମୁଁ ବେଡ଼୍ରେ ଶୋଇଲି, କିଛି କରିବାର ତାକତ ନାହିଁ। ଘରେ କହିଲି ବାପାଙ୍କୁ କିଛି କାଗଜ କିଛି କଲମ ମୋତେ ଦିଅ, ମୁଁ କିଛି ଲେଖାଲେଖି କରି, ତ ଲେଖାଲେଖୁ ନାଟ୍ୟକାର। ଆଚ୍ଛା ସାର୍, କେବେଠାରୁ ଆପଣ ଏ ନାଟ୍ୟ ଜଗତକୁ ଆସିଲେ? ନାଟ୍ୟ ଜଗତ ମୁଁ 87 ଲେଖିଲି ନାଟକ, 87, 88, 89, 90 ନିର୍ଦ୍ଦିଷ୍ଟ ଭାବରେ 91 ମୁଁ ନାଟ୍ୟକାର ଭାବରେ ସ୍ୱୀକୃତି ପାଇଲି, ସାଗର କନ୍ୟା ଗଣନାଟ୍ୟ ସେଇ ବଇଁଶୀ ସେଇ ସ୍ୱର ନାଟକରେ। ସାର୍ କେତେ ପାଖାପାଖି ନାଟକ ଲେଖିଲେଣି? ମୁଁ 100ରୁ ଉର୍ଦ୍ଧ୍ୱ ନାଟକ ଲେଖିସାରିଲିଣି। ଆଚ୍ଛା, ନିଶ୍ଚୟ ସାର୍ ଆମେ ଡାଇଲଗ୍ ଶୁଣିବୁ, କିନ୍ତୁ ଆମକୁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଆପଣ ତାରି ଭିତରେ ରେଡ଼ି ହେଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି, ଯେମିତି କହୁଥିଲି, ନାଟ୍ୟକାର ମନୋଜ କୁମାର ପଣ୍ଡା ସାର୍ ଅଛନ୍ତି। ଆମେ ଆଗକୁ ମଧ୍ୟ ସାର୍ଙ୍କ ଠାରୁ ଡାଇଲଗ୍ ଶୁଣିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ କୁଆଡ଼େ ଯାଆନ୍ତୁନି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍
ब्रेक पर स्वागत दर्शक बंधु आम सहित आज अच्छा नाट्यकार मनोज कुमार पंडा सार अच्छा विशेषकर जदि देखा जाए 1991 मसीह से विधिवत भाव नाट्य जगत को आसिले शहे ऊर्ध नाटक से मंचस्थ कर आज भी कलम नीरव होना एवं से लेखा जारी रखिंट सर पुणि थे फेर आपको सर जमी ब्रेक पूर्व कहूल जे सर गोटे डायलग शुणा आपत सारा नाटक लिखिं मंचस्थ कर ठीक कथा कहले लिखे 100 कहार जीरो कलम कथा लिखे 100 बर्तमान मतलब गोटे कागज देने कविता दीटा टी लिखीदे पारे कि सब तो मन रुहे ना तथा किसी मन अच्छी से कहि गोटे नाटक था मोर देहदान महापुण्य ए नाटा शुणी ए नाटक बहुत मानने तर्जमा हो नाटक बंद करा जेहेतु एमती भलगार नाम पाई तो से नाटक गोटे डायलग थिला से नाटक गोटे संवाद थिला से सिक्वेन्सटा हूँ से बासु आर्टिस्ट जन था बासु माइती तो सा रीना पंडा हिरोइन था रीना पंडा कहे पिलादिने आपन को मो मऊसा बोली भाभी आपन मो बापा बयसर मो देह निलाम होली जदि आपन आसी मो माँ को लक्ष टकर चेक दे मत निलाम धरचंती आसतु मत एंजय करूँ मो माँ मत कही देहदान महापुण्य गोटे चापडा मार्ची कह तो माँ तो ते भूल कही से दिन आंथु लुचि ना लुगा पिंधि हाथ में खंडीए बाड़ी धरी जातिर पिता महात्मा गांधी देश को स्वाधीनता देलापर देशवासी गुदीर उपहार दे कोटी कोटी भारतीयों पर महात्मा गांधी कौन देहदान कर सेवा को व्रत भाव आदरी नहीं कस्तूरबा फ्लोरेंस नाइटिंगेल से भी देहदान करते से कौन देहदान कर कारगिल सीमांत शह शह भारतीय सैनिक पाकिस्तानी सेना कमाण आगे छाती देखेदे से मैंने कौन देहदान कर सती सीता कहले हे धरित्री तू फाटी जा मु लीन हो जाए निजर सतीत्वर पराकाष्ठापी सी कौन देहदान कर तेणु तू देह देहदान को तू बुझीचु ए रक्तमांसर देह किंतु देहदान मीनस सैक्रिफाइस तो माँ तो से बुझे बहुत बहुत बढ़िया संवाद बहुत बढ़िया होता तार कि म्यूजिक ना म्यूजिक हूँ लोक से गोटे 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 कहीक हीरोइन टा मझे थी गोटे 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 जोन डायलग कौन थी खाली तारी लोक मारे तो मनोज बाबू आम जमी ब्रेक रे कथा आपण एकाधिक सरकारी चाकरी छाड़ घर लोक कहीना मानते सरकार चाकरी छाड़ी नाट्य जगत को निश्चित हवा कथा घर लोक तो कहे कि मो बापा बहुत उत्साह था मो पु कि करू बोल चाकरी छाड़ी देवार इच्छा ना कि लाइन में किसी करू बोल स्त्री मोर गोटे बोली से सब नुआ नुआ मान म्यारेज हो था 88 मसीह बाहर एक 90 मसीह 91 मसीह मुझे बुलाबूली आरंभ करदेली सब गाँ स्त्री लोक मैंने कहे या गुटा गुटी बाई पड़ो यात्रा लोक से करती हुशियार सी कांद उछन है मुझे कहली आर्ट इज माइ फास्ट वाइफ देन यू इफ यू डोंट एडजस्ट यू मे डाइवोर्स मी तेणु से बुझीगला जे मु कौन करुची से बुझी ना मुझे कौन करुच्ची से बुझीगला मुझे कौन करुच्ची जहाँ सी मो घर टाक संभाला संसार टाक मोर संभाला पिला छुआ को संभाला तेणु मु बाना पत्र है किरी मैडम जदी देखु भी थबे खुशी होला मनन करे ते तारीफ कर तारीफ नै रियली से टीचरशिप करते एडमिनिस्ट्रेटर सचिव बे अच्छा मो झियो भी एठी आगे रे रहू जी सबठारु मते एनकरेज करंती मो पुओ झियो अच्छा मो पुओ ना राजा मो झियो ना रोजी ए माने बहुत मते एनकरेज करंती नै पिला मनन को मते बापा बहुत एनकरेज करंती पिला माने हां माने मु ताकर भी बहुत इंस्पायर देखी छी गोटे सिनेमा होता सर छोटिया छोटिया सी होता साले गोटे हल्रे सिनेमा होता राखी भिजीगला आखि लुहे ना कौन सिनेमाटा से देखी कहे ये ऐसा प्यार कहाँ सिनेमार कपी मैंने तुम के ब्रेन मैं सार्प मैंने हाँ गोटे नाटक मुझ कपी करी अलग नाटक को कपी करी ये देखुले हे तापर सीन ऐ हवा आपर सीन ऐ हवा मुझ लज्जित हो उठी पड़ी तेणु मुझे नाटक मझे बंद कर खाली जो 13 मसीह मान बेलू को 12 मसीह 8 रु 12 मसीह मुझ नाटक बंद कर सीरीयल जो भाई भाउज काच कंडे ये सब कम कली समय खेलि चका भूमि सिनेमा भी मुझे लिखी तो से मो पुओ झी मो सा कथ कहले घर को आईले कौन घटना
ନା ନାଟକ ବାପା କରୁଥିବ ମାନେ ଆମେ ଠିକ ଅଛୁ, ନାଟକ ଛାଡ଼ିଦେଲେ ଆମର ସହିତ ତାଙ୍କର ସମ୍ପର୍କ। ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଗୋଟେ ବ୍ୟକ୍ତିଗତ ଅନୁଭୂତି ଆପଣଙ୍କର ଅନେକ। ଆପଣ ଯେମିତି କହୁଥିଲେ ଯେ ଆପଣଙ୍କର କଲମ ଏବେ ବି କଥା କହୁଛି, 100ରୁ ଅଧିକ ନାଟକ ଆପଣ ଲେଖିଛନ୍ତି, ମଞ୍ଚସ୍ଥ କରିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା କହିଲେ ଆପଣ ସରକାରୀ ଚାକିରି, ଏକାଧିକ ସରକାରୀ ଚାକିରି ଛାଡ଼ି ଏଥିରକୁ ଆସିଛନ୍ତି, ତେବେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ନାଟକ ଲେଖି ତାକୁ ରୋଜି ରୁଟି କରି ପରିବାର ଚଳାଇବା ସମ୍ଭବ କି ବର୍ତ୍ତମାନ ସମୟରେ? ସମ୍ଭବ ଥିଲା ଆଜ୍ଞା, 10-15 ବର୍ଷ ତଳେ ସମ୍ଭବ ଥିଲା। ଯେତେବେଳେ 95 ମସିହାରେ ଆମେ ସିନ୍ଦୁର ହଜିଲା ଟିକିଲ ପାଇଁ ନାଟକ କଲୁ, 95-96 ମସିହାରେ ଯେତେବେଳେ କଲୁ ଭୁଲ ଆଣିଥିଲୁ ଭୁଲବାଣୀ, ତାପରେ 2005-07 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିଥିଲା, ପଇସା ବି ଠିକ୍ ମିଳୁଥିଲା, ସମ୍ମାନ ବି ମିଳୁଥିଲା। ଏବେ କ'ଣ ହେଲା, କିଛି କହିଲେ ତ ଦେହରେ ବାଜିବ, ମାନେ ମୁଁ ମାଗିଲି ନାଟକ ପାଇଁ ଯଦି 2 ଲକ୍ଷ ତାହେଲେ ଆପଣ ଆସି କହୁଛନ୍ତି ମୁଁ 50,000 କରିଦେବି, କିଏ କହିଲା ମୁଁ 30,000 କରିଦେବି। ତେଣୁ ସ୍ୱାଭିମାନ ଥିବା ମଣିଷ ବଞ୍ଚିବା ଭାରି କଷ୍ଟ, ମୁସ୍କିଲ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଗୋଟେ କଥା ଦେଖନ୍ତୁ, ଆଗରୁ ନାଟକର ଯେତିକି ଲୋକ ପସନ୍ଦ କରୁଥିଲେ ଦେଖିବା ପାଇଁ, ଯେଉଁ ଷ୍ଟୋରି ବେସିକ୍ ଥିଲା, କିନ୍ତୁ ଏବେ ଆଉ ସେତିକି ମାନେ ନାଟକକୁ ଲୋକ ଦେଖୁନାହାନ୍ତି। ଏବେ ଫିଲ୍ମ କିମ୍ବା ଆଧୁନିକ ସଭ୍ୟତା ସହିତ ଆମେ ଆଗକୁ ବଢ଼ୁଛନ୍ତି ଯେହେତୁ, କିନ୍ତୁ ନାଟକର ଲୋକପ୍ରିୟତା କମୁଛି, କାହିଁକି କମୁଛି ଲୋକପ୍ରିୟତା? ଦର୍ଶକ ଦାୟୀ ଆଜ୍ଞା, ସେଥିପାଇଁ ଆମେ ଦାୟୀ ନୁହେଁ କି ପ୍ରଡ୍ୟୁସର ଦାୟୀ ନୁହେଁ। ଇଏ ଲୋକ ଯେତେବେଳେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ, କେହି ପିଠିରେ ପଡ଼ିବେନି। ଲୋକ କ'ଣ କି ବର୍ତ୍ତମାନ ଯାତ୍ରାରେ ଏସବୁ ନଥିଲା, ଏ ନିଆଁ ଜଳିବ, ନିଆଁରେ କିଏ ବୁଲିବ, ଚକ୍ରି ହେଇ ବୁଲିବ, ଏଇ ଯେଉଁ ସବୁ ପାଲା ଚାଲିଲା, ମାନେ ନାଟକ ଅପେକ୍ଷା ଫାଟକ ବର୍ତ୍ତମାନ ବଡ଼ ହେଇଗଲା, ଗେଟ୍ ବଡ଼, ସାଜସଜା ବଡ଼, ନାଟକ ଉପରେ ଆଉ ଗୁରୁତ୍ୱ ରହିଲାନି, ଏଥିପାଇଁ ବେଶୀ ଦର୍ଶକ ଦାୟୀ। ଦର୍ଶକ ଯଦି ପ୍ରତ୍ୟାଖ୍ୟାନ କରିବେ ଲୋକ, ଇଏ ମାନେ କ'ଣ ହେଉଛି କି, ଦର୍ଶକ ନାଟକ ଦେଖିବାକୁ ମୁଁ କାହା ନାଁ ନେବିନି, ନାଟକ ଖରାପ ଥାଉ ସେ ଡାକିଦିଅ ଗୋଟେ କାହାକୁ ଆର୍ଟିଷ୍ଟ ଡାକିଦିଅ, ସେ ଆର୍ଟିଷ୍ଟ ଆସିଲା ଲୋକ ଭିଡ଼, ତା ସିଏ ନେବ 70-80 ହଜାର ଟଙ୍କା, 2-2.5 ଲକ୍ଷ ବିକ୍ରି ହେବ, ମାଲିକ ବେପାରୀ। ମାଲିକ ଦେଖିଲା ମୁଁ ଯଦି ରାମକୁ ଠିଆ କରିକିରି ମୁଁ 2.5 ଲକ୍ଷ ପାଇଗଲି, ତେଣୁ ନାଟକ ଉପରେ କାହିଁ ଗୁରୁତ୍ୱ ଦିଏ ଲୋକ, ଦାୟୀ ନୁହନ୍ତି। ତାହେଲେ କ'ଣ କଲେ ନାଟକକୁ ଆହୁରି ଇଣ୍ଟରେଷ୍ଟିଂ କରାଯାଇପାରିବ, ଲୋକପ୍ରିୟତା କରାଯାଇପାରିବ? ଆମେ କହିଲେ କିଏ ଶୁଣିବ, କିଏ କାହିଁକି କାନ୍ଦୁଛୁ ଏଠି ଶୁଣିବ କି? ମୁଁ କହିବି, ମୁଁ କହିଲେ ଶୁଣିବ କିଏ? ପ୍ରଡ୍ୟୁସର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଂସ୍ଥା କରିଛନ୍ତି, ତାଙ୍କର ତ ରୋଜଗାର ହେଉଛି। ବର୍ତ୍ତମାନ ଏଇ ଯେଉଁ କୋଭିଡ୍ ପିରିୟଡ୍ ପାଇଁ 2 ବର୍ଷ ବନ୍ଦ ହେଇଗଲା ପରେ ବର୍ତ୍ତମାନ ଯେଉଁ ଯାତ୍ରାପାଟି ସବୁ ଖୋଲିଲା, ବହୁତ ଭିଡ଼। ଆପଣ ଯେଉଁ କହୁନାହାନ୍ତି ନାଟକ ପ୍ରତି ଲୋକ ବିତସ୍ପୃ ହେଇନାହାନ୍ତି, ନାଟକ ସେଦିନ ଥିଲା, ଆଜି ଅଛି, କାଲି ବି ରହିବ, ଏହା ସତ୍ୟ। କିନ୍ତୁ ନାଟକକୁ ବିକୃତ ବିକଳାଙ୍ଗ ନକରି ଲୋକ କେତେ ଗ୍ରହଣ କରିବେ ସେଇଟା ସବୁଠୁ ବଡ଼ ଗୁରୁତ୍ୱ। ନାଟକକୁ ବିକୃତ ବିକଳାଙ୍ଗ ନକରି ଯଦି ପ୍ରଡ୍ୟୁସର ମାନେ ହଉ କି ରାଇଟର ଡାଇରେକ୍ଟର ମାନେ ହଉ ନାଟକ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ଆଉ ସେ ଦୃଷ୍ଟି ଦେବା କେତେବେଳେ, ଯେତେବେଳେ ଦର୍ଶକ ଏ ନାଟକ ସବୁ ପାଲା ଗ୍ରହଣ କରିବେନି, ସେଲ୍ କମିବ ଅଟୋମେଟିକ ରହିବ, କାହିଁକି ହେଉଛି ନା ନାଟକ ତ ତୁମର ନାହିଁ ଆଉ। ଯାହାର ଯାହା ଥାଉ, ଯଦି ଭଲ ନାଟକ ନାହିଁ ତାହେଲେ ସିଏ ମାନେ ସୋସାଇଟିରେ ଏତେ ଇଏ ହେବନି, ଗଣା ଯିବନି। ତେବେ ମନୋଜ ବାବୁ, ଏବେ ଆପଣ କେବଳ ଲେଖୁଛନ୍ତି ନା ଏବେ ବି ଆପଣ ଷ୍ଟେଜ୍ ପରଫର୍ମାନ୍ସ ଦେଉଛନ୍ତି? ନାଇଁ ନାଇଁ, ଷ୍ଟେଜ୍ ପରଫର୍ମାନ୍ସ ମୁଁ, ମୋ ପାଖରେ 2 କ୍ୱାଲିଟି ଅଛି, ମୁଁ କରିଛି ବି କିଛି ନାଟକ କରିଛି। ମୋର ବ୍ୟକ୍ତିଗତ ବଡ଼ ଭାଇ ହେଉଛନ୍ତି ଅସୁର ମୋଜନ ମହାନ୍ତି, ଗୁଡ଼ାଏ ନାଟକ ସେ ମୋ ସାଙ୍ଗରେ କାମ କରିଛନ୍ତି, ତାଙ୍କଠୁ ମୁଁ ଡିରେକ୍ସନ୍ କ'ଣ ଶିଖିଛି। ତ ଠିକ୍ ଅଛି, ଆକ୍ଚୁଆଲି 2 ବର୍ଷ ହେଲା ଏଇ ଯେଉଁ ଲାଇନ୍ ବନ୍ଦ ହେଇଗଲା, ଆମେ ମାର୍ଚ୍ଚ ମାସରୁ ବସିଗଲୁ 20 ମସିହାରୁ, 20ରୁ 21, 21ରୁ 22, 22 ମାର୍ଚ୍ଚ ସରିଗଲା, 2 ବର୍ଷ ବସିଗଲା ପରେ ଧୀରେ ଧୀରେ କଲମ ବି ନିରବ ହେଇଯାଇଛି, ମନ ବି ଭାଙ୍ଗି ଯାଇଛି, ପୁଣି ଗୋଟା ଭଙ୍ଗା ସୁପ୍ତ ମନକୁ ନେଇକିରି ଜାଗ୍ରତ କରିବା, ନେଇକିରି ପୁଣି ଲେଖିବା, କାରଣ ଦେହରେ ରକ୍ତବିନ୍ଦୁ ଅଛି ମାନେ ଇଏ ମହାଙ୍ଗା ମାଟିର ରକ୍ତ, ତେଣୁ ମହାଙ୍ଗା ମାଟି ଏତେ ଶୀଘ୍ର ମୋର ଖାଲି ଗୋଟିଏ ଦୋଷ ଅଛି, କ'ଣ କି ମୁଁ ଟିକେ କାହା ପାଖରେ ଯାଇ କୋସିସ କରିପାରେ ନା, ଯେମିତି ଆପଣଙ୍କ ଅର୍ଗସ୍ ନ୍ୟୁଜ ପୁରା ସତ ହିଁ କହୁଛି, ସତ ହିଁ କହୁଛି, ଡାଇରେକ୍ଟ ଟୁ ଡାଇରେକ୍ଟ ଆଟାକ୍ କରୁଛି, ସେ ଯେ ମୁଁ ସବୁ ସାଲିସ କରି କରୁ, କିନ୍ତୁ ବର୍ତ୍ତମାନ ସାଲିସ ନକଲେ ପେଟ ପୋଷି ପାରିବେନି, ତେଣୁ ମୁଁ ସାଲିସ କରିପାରୁନି। ମୁଁ ଯଦି ମାଲିକ ଘରକୁ ଯଦି 10 ଥର ଦୌଡ଼ନ୍ତି, ଡିରେକ୍ଟର ପାଖକୁ 20 ଥର ଦୌଡ଼ନ୍ତି ଯେ ମୁଁ ଭଲ ଦେବି, ଭଲ କାହାଣୀ ମୋ ପାଖରେ। ଯେତେବେଳେ ମନୋଜ ବାବୁ କୋରୋନା ଟାଇମ୍ 3 ବର୍ଷ ସବୁ ବନ୍ଦ ହେଇଥିଲା, ଆପଣ ସମୟର ସଦୁପଯୋଗ କିଭଳି କରୁଥିଲେ? କିଛି ନାହିଁ, ମୋବାଇଲ ଦେଖିଛି, ତାସ୍ ଖେଳିଛି, ପରିବାର ଦୁଃଖ ଭିତରେ ପରିବାର ସମୟ ଦେଇଛି, ତା ଭିତରେ ବି ଷ୍ଟୋରି ଚିନ୍ତା କରିଛି।
ଶ୍ରୀତ ପଣ୍ଡା, ଆପଣଙ୍କ ଜୀବନରେ ପୁରସ୍କାର କେତେ ଗୁରୁତ୍ୱ ରଖେ? ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ନାଟକ କରିଛନ୍ତି ଅନେକ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଅନେକ ଅନୁଷ୍ଠାନ, ଆଜ୍ଞା ଆଜ୍ଞା, କେତେ ଗୁରୁତ୍ୱ ରଖେ ପୁରସ୍କାର? ଆଜ୍ଞା ଶୁଣନ୍ତୁ, ସବୁ ସଫଳ ବ୍ୟକ୍ତିତ୍ୱ ପଛରେ କାହାର ନା କାହାର ହାତ ହାତ ଥାଏ। ଏ ପୁରସ୍କାର ଆପଣ ଆଜି ମୋତେ ଡାକିଛନ୍ତି, ତା ଆପଣଙ୍କ ପୂର୍ବରୁ 2 ବର୍ଷ ପୂର୍ବରୁ ମୋତେ ଡାକିଥିଲେ କିଏ କହିଲେ, ଆପଣଙ୍କର ଅଲଗା ଚ୍ୟାନେଲ 7 ନ୍ୟୁଜ୍ ମୋତେ ଡାକିକିରି, ସେ ଯେଉଁ ସକାଳେ ଗୋଟେ ହୁଏ କ'ଣ ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ ମୋତେ ଡାକିଛନ୍ତି, ଯେଉଁ ଓଟିଭି ଗପ୍ସପ୍ରେ ବି ମୁଁ ଆସିଛି, ଆପଣ ଆଜି ଡାକିଛନ୍ତି। ମୁଁ ବି ସୁଦୂର 60-70 କିଲୋମିଟର ବାଟରୁ ଆସି ମୋ ଟାଇମ୍ରେ ମୁଁ ପହଞ୍ଚି, କ'ଣ ପାଇଁ ପହଞ୍ଚି ଯେ ଏଇଟା ଗୋଟେ ଇନ୍ସପାୟାର, ଗୋଟେ ଇନ୍ଧନ। ଏଠି ମୁଁ ଜମା ମୁକୁଟ ପିନ୍ଧିବାକୁ ଆସିନି, ଓଡ଼ିଶା ଲୋକ ଯେ ମୋତେ ଦେଖିବେ ମୁଁ ଗୋଟେ ମୁକୁଟ ପିନ୍ଧିଦେବି ଆଜି ରାଜା ହେଇଯିବି, ଏ ମେଣ୍ଟାଲିଟି ନାହିଁ, ଗୋଟେ ଇନ୍ସପାୟାର। ତେଣୁ ଆପଣ ଛୋଟିଆ କଳାକାରଟିଏ ହୁଅନ୍ତୁ, ଯଦି ଆପଣଙ୍କୁ କିଏ ଡାକିକିରି ଗୋଟେ ଛୋଟିଆ ସାର୍ଟିଫିକେଟ୍ ଖଣ୍ଡେ ଦେଇଛି, ପଦକ ଖଣ୍ଡେ ଦେଇଛି କି ଫୁଲଟେ ଦେଇଛି, ସେଇଟା ଆପଣଙ୍କ ପ୍ରତିଭାକୁ ଆଉ ଟିକେ ବଢ଼େଇଦେବ। ମୁଁ ଯେତିକି ଜାଣିଛି ଯେ ଆପଣ ମୋ ନାଟକ ସରିଲାକୁ କିଛି ଲୋକ ଆସି ମୋତେ କୁଣ୍ଢେଇ ପକେଇଛନ୍ତି, ଏ କ'ଣ ଲେଖିଛ ମ କ'ଣ କଲମ ନୂଆ ନୂଆ ଏତେ ମୁଁ ଲେଖୁଛି, ମୁଁ କ'ଣ ଗୋଟେ ଛାତି ପୁରା ମୋଟ ପୁରା ଫାଟିଯିବ, ତେଣୁ ସେଇ ଯେଉଁଟା ଯେଉଁ କହୁଛନ୍ତି ବହୁତ ଅନୁଷ୍ଠାନ ମୋତେ ଦେଇଛି, ପୁରସ୍କାର କରିଛି, ସମ୍ବର୍ଦ୍ଧନା ଦେଇଛି, ସମ୍ମାନ ତ ଦେଇଛି, ସେଗୁଡ଼ା ତ ହଁ ବଞ୍ଚିବାର ଆମ ପାଖରେ ପକେଟରେ ପଇସା ନଥାଉ, ସେହି ବଞ୍ଚିବାର ଆମକୁ ଆଗକୁ ବି ଚେଷ୍ଟା ଜାରି ରହିବ, ଆଗକୁ ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସକାଳୁ ଯେଉଁ କଥା କହିଲେ 60-70 କିଲୋମିଟର ଅତିକ୍ରମ କରି ଆପଣ ଆସିଛନ୍ତି, ଆଉ ସକାଳୁ ପୁଣି ଏ ବୟସରେ, ଏବଂ ଆପଣ ବୟସ ଭୁଲ କହିଲେ, ଆପଣ ଆପଣ ବୟସ କଥା କହିବେନି, କାହିଁ ବୟସ କଥା କହିବେନି, ଆପଣ ମୋ ମାର୍କେଟ କମେଇ ଦଉଛନ୍ତି, ବୟସ ନାହିଁ, ମୁଁ ଆଜି ବି ଭାବୁଛି ମୁଁ ବର୍ତ୍ତମାନ 21+, ସେତିକି ଭାବିଲେ ସେ କଲମ ଚାଲିବ, ରହିବ ଦରକାର ସବୁବେଳେ। ହଁ, ତେଣୁ ଯଦି ମୁଁ ଭାବିଦେବି ଯେ ମୁଁ ବୟସ୍କ ହେଇଯାଇଛି, ମୁଁ ବୃଦ୍ଧ ହେଇଯାଇଛି, ତେଣୁ ମୋ ପୁଅ ରୋଜଗାର କରୁଛି, ଝିଅ ରୋଜଗାର କରୁଛି, ମୁଁ ତ ଖାଇକିରି ବସିଲେ ବି ତାସ୍ ଖେଳିଲେ ବି ସେ ଯୋଗେଇ ଦେବେ। ଏଇ ଜୋସ୍ ଆପଣଙ୍କର ସାର୍ ସବୁବେଳେ ଥାଉ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ଜଗନ୍ନାଥଙ୍କ ନିକଟରେ ଆପଣ ଦୀର୍ଘାୟୁ ହୁଅନ୍ତୁ, ଏବଂ ଆପଣଙ୍କର ଏମିତି କଲମ ଆପଣଙ୍କର ଆଗକୁ କଥା କହୁ, ଆପଣ ଗୋଟିଏ ଉପରେ ଗୋଟିଏ ସଫଳତାର ଶୀର୍ଷ ଛୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ସକାଳୁ ଆସିଲେ। ଆପଣମାନଙ୍କୁ ଧନ୍ୟବାଦ, ଆଜ୍ଞା, ଆପଣମାନଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆଜ୍ଞା, ଆପଣମାନଙ୍କ କର୍ମକର୍ତ୍ତା ଯଥା ବିପିନ ବାବୁଠାରୁ ଆରମ୍ଭ କରି ଯେଉଁମାନେ ମୋ ଉପରେ ଛୋଟିଆ ଲୋକଟାକୁ ଆଣି ଏଠି ବସେଇ ଦେଇଛନ୍ତି, ତାକୁ ବି ବହୁତ ମୋର ଅଭିନନ୍ଦନ। ଆଉ ସର୍ବଶେଷରେ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇବି ମୋ ମହାଙ୍ଗା ମାଟିକି, ମୋ ମହାଙ୍ଗାର ଜନସାଧାରଣଙ୍କୁ, କାରଣ ମୁଁ ଆଉ ଟିକେ ଆଗରୁ କହିଥିଲି ମୋ ମହାଙ୍ଗାବାସୀଙ୍କର ବିଚାର ହେଉଛି ମୋ ପାଇଁ ମୁକ୍ତିମଣ୍ଡପର ବିଚାର, ମୋ ମହାଙ୍ଗାର ବିରୂପାର ପାଣି ହେଉଛି ମୋ ପାଇଁ ନରେନ୍ଦ୍ର ପୋଖରୀର ପାଣି, ମୋ ମହାଙ୍ଗାର ମାଟି ହେଉଛି ମୋ ପାଇଁ ବଡ଼ଦାଣ୍ଡର ମାଟି, ସେମାନଙ୍କ ଆଶୀର୍ବାଦ ଶୁଭେଚ୍ଛା ରହିଲେ ମୁଁ ଆହୁରି ଆଗକୁ ଯାଇପାରିବି। ଆପଣ ଆଗକୁ ବଢ଼ନ୍ତୁ, ଆମର ମଧ୍ୟ ପୁରା ଅର୍ଗସ୍ ପରିବାର ତରଫରୁ, ଏବଂ ମୁଁ ଏବଂ ମୋ ସହଯୋଗୀ ସ୍ୱପ୍ନାଙ୍କ ତରଫରୁ ଆପଣଙ୍କ ପାଇଁ ଶୁଭେଚ୍ଛା ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ସତ୍ୟ ସକାଳକୁ ଏଇଠି ରଖୁଛୁ, ନମସ୍କାର। ନମସ୍କାର।